ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆମ ଏବେ ମୁଁ ଦେଖନ୍ତୁ ବ୍ୟାଗ ପକେଇ ଯାଉଛି। ଆମ ସାନ ଏବେ ଆସିଲା ତା'ର ସ୍କୁଲରୁ, ସ୍କୁଲରୁ ଯାଇଥିଲେ ଆଣିବା ପାଇଁ, ଦେଖିପାରିଥିବେ। ଆଉ ସାନୁ ଆମର ଘରେ କ'ଣ ଦୁଷ୍ଟାମି କରିବ ନିଶ୍ଚୟ କହିବି, ଆଉ ଆମ ଖୁସି କ'ଣ ଦୁଷ୍ଟାମି କରିବ ନିଶ୍ଚୟ କହିବି। ଏବେ ଆମେ ଘରକୁ ଯାଉଛୁ। ଆମର ବଡ଼ଦିନରେ ଆମର ଆଜି ବଢ଼ିଆ ଜିନିଷ ଗୁଡ଼ା କରିଛୁ। ଦେଖନ୍ତୁ ଆମର ଚକଳି ହେଉଛି, ଆଉ ବିରିଚ ମୋର ଲେଟ୍ ହେଇଗଲି, ଟିକିଏ କାମ ଆଜି ଜୋର ଥିଲା, ଆଉ କାମ ପୁରା ଟିକିଏ ପ୍ରେସର୍ରେ ରହିଯାଇଥିଲି। ଆଜି କାମ ବହୁତ ଥିଲା ଆଜି ଆମର, ଆଉ ଟିକିଏ ଏପଟେ ଟିକିଏ ଗ୍ରାଇଣ୍ଡିଙ୍ଗ ଫ୍ରାଇଣ୍ଡିଙ୍ଗ କଲି, ଏପଟେ ସେ ଟିକିଏ ଆମର ହେଲା। ଆଉ ଛାଣିଥିଲେ ଯେତିକି ଆମର ଗୋଲାପଜାମୁ ଖାଇସାରିଲେଣି ଆମର ବଡ଼ଦିନରେ, ଆଉ ଆଉ ଗୋଟିଏ ଅଛି, ମୁଁ ଆପଣମାନଙ୍କୁ ଦେଖାଇଥିଲି, ଏତିକି ରଖିଥିଲି। ଆମର ଆମ ବଡ଼ ଝିଅ ଆମର କରିଛି, ନିଶ୍ଚୟ ଦେଖିପାରୁଥିବେ। ଫାଷ୍ଟ ତା'ର ରୋଷେଇ ଆପଣମାନଙ୍କୁ ବହୁତ ପ୍ରକାର ମୁଁ ଦେଖାଇଛି, ଆଉ ସେ ବି ତା'ର ଟିକିଏ ରୋଷେଇ ବସି ଟିକିଏ କରିବା ପାଇଁ, ସେ ତାକୁ ଟିକିଏ ଭଲ ଲାଗେ, ମ୍ୟାଗି ଫ୍ୟାଗି ତିଆରି କରେ। ବସିଛି ଦେଖିଦିନି, ଠେକୁ ପୁରା ଟୋଟାଲି ଉପରେ ତ ପୁରା ଥଣ୍ଡା ଲାଗୁଛି, ଠେକୁର ପୁରା ପାଦରୁ ଆଉ ପୁରା ଦେଖିପାରୁଥିବେ, ସେ ସକ୍ସ ପାଦରୁ ପୁରେଇଛି, ଆଉ ଦେଖିପାରୁଥିବେ ଠେକୁ ଠେକୁ ନା ଆଉ ଶହେଟା। ଆମର ବଜରଙ୍ଗ ବାଲିକି ଦେଖିଦିଅନ୍ତି କେତେ ସୁନ୍ଦର ସୁନ୍ଦର, ସେ ଆଣ୍ଟି ଆମର ଖାଇବାକୁ ଦେଉଛନ୍ତି ପୁରା, ଆମର ଇଏ ବାଦାମ ଆଉ ଆମର ପିଜୁଳି ଫିଜୁଳି ଦେଉଛନ୍ତି ଖାଇବା ପାଇଁ, ଆଉ ବଜରଙ୍ଗ ବାଲି ଆମର କେମିତି ବସିକି ଆରାମସେ ଖାଉଛନ୍ତି। ଆଉ ତାଙ୍କ ସାଙ୍ଗ ଗୋଟେ ପଳେଇ ଆସିଛନ୍ତି, ବିଲେଇ ଆସିଛି, ଏଇ ଦେଖନ୍ତୁ ଆମର କାଳିଆ ପଳେଇ ଆସିଛି। କାଳିଆ ଆସିନି ନା, ଆ ନା କ'ଣ ଏ ଅଲଗା ବିଲେଇ କି ଓହୋ, ଆ ନା ଦିଆ ହେଇନି ଆମର, କାଳିଆ ଆସିନି। ଆଉ ଆମର ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପୁରା, କେତେ ତାଙ୍କର ପୁରା ଲୁନ୍ଦୁ ଲୁନ୍ଦୁ ଛୁଆଙ୍କୁ ଧରିଛନ୍ତି ଆଉ ପୁରା ଖେଳୁଛନ୍ତି କେତେ ସୁନ୍ଦର। ଆଉ ଆମର ଆଣ୍ଟି ଆମର ଦେଉଛନ୍ତି ବାଦାମ, ଦେଖନ୍ତୁ ହାତରୁ ପୁରା ଖାଉଛି। ତାର କେତେ ଛୋଟ ଛୋଟ ପୁରା ନୁନ୍ଦୁ ନୁନ୍ଦୁ ଛୁଆ ଗୁଡ଼ା ହେଇଛନ୍ତି। ଆଣ୍ଟିଙ୍କ ହାତରୁ ଆମର କେମିତି ଖାଉଛନ୍ତି ଦେଖିଦିଅନ୍ତୁ, ଆମର ତାଙ୍କର ଟିକି ଟିକି ଛୁଆ ଗୁଡ଼ା ହେଇଛନ୍ତି। ଆଉ କିନ୍ତୁ ବହୁତ ବିଶ୍ୱାସିକ ଜାତି, କିନ୍ତୁ ତାଙ୍କୁ ଟିକେ ମାନେ ଧମକେଇଲେ କି ଏଗୁଡ଼ା ଦାନ୍ତ ଫାନ୍ତ ଦେଖେଇଲେ ସେ କାମୁଡ଼ି ପକେଇବେ।